ଆମେ ପଢୁଛୁ "Arjuna or the Ideal Disciple"। ଏକ ଆଦର୍ଶ ଶିଷ୍ୟ ହେବାର କେଉଁ ଯେଉଁ ଗୁଣ ଦରକାର, ଅର୍ଜୁନଙ୍କ ପାଖରେ ସେଇ ଗୁଣ ଥିଲା। ତାହିଁ ବିଷୟବସ୍ତୁ। Yudhishthira may have been and is greater perhaps than Arjuna in many ways. Yudhishthir ଅର୍ଜୁନଙ୍କ ଠାରୁ ବହୁ ଗୁଣରେ ଅନେକ ବଡ଼ ତା ହୋଇପାରନ୍ତି। But the divine is no respecter of greatness. କେତେ ମହାନ ତାର ଭଗବାନ ତାକୁ ମାପ କରନ୍ତିନି। ଜଣେ ଲୋକ କେତେ ବଡ଼, ସେଥିରେ ମାପ କରନ୍ତିନି। He looks only for the little thing no larger than the thumb, secret within the heart. ସେ ଛୋଟିଆ ଜିନିଷଟା ଭଗବାନ ଖୋଜନ୍ତି ସମସ୍ତଙ୍କ ଭିତରେ, ଯାହା ମଣିଷର ବୁଢ଼ା ଆଙ୍ଗୁଠିଠୁ ଆହୁରି ଛୋଟ, ତାହା ସମସ୍ତଙ୍କ ହୃଦୟରେ ଥାଏ। But the divine is no respecter for greatness. ଭଗବାନ କେତେ ଲୋକ କେତେ ମହାନ ବଡ଼, ଏ ବିଷୟରେ ଚିନ୍ତା କରନ୍ତିନି। He looks only for the little thing no larger than the thumb, secreted within the heart. ହୃଦୟରେ ଲୁଚି ରହିଥିବା, ହୃଦୟ ଗୁହା, ହୃଦୟର ଗୁହାରେ ଅଙ୍ଗୁଷ୍ଠି ମାତ୍ର ପୁରୁଷେଣ, ଯେ ଆଙ୍ଗୁଠି ଭଳିଆ ଯେ ପୁରୁଷ ବସିକି ରହିଛନ୍ତି, ତାକୁ ହିଁ ସେ ଖୋଜନ୍ତି। What is the quality? How it rings? ସେ କେମିତି, ତାର ଗୁଣ କେମିତି, ତା ପ୍ରଭାବ କ'ଣ, କେମିତି ସେ ସ୍ପନ୍ଦନ ଦେଉଛନ୍ତି, ଏଇଟା ହେଉଛି ବଡ଼ କଥା। ଏଇଟା ହେଉଛି ଯେ ବିଭିନ୍ନ ଟାଇପ୍ ଅଫ୍ ଲୋକ ଅଛନ୍ତି। ଆମର ପିଲା ବି ବିଭିନ୍ନ, ମଣିଷ ବି ବିଭିନ୍ନ। ଏଇ ଦୃଷ୍ଟିରେ ଯାହା ଲେଖିଛନ୍ତି ନଳିନୀଦା, ସେଇ ଦୃଷ୍ଟିରେ ଯଦି ଲୋକଙ୍କୁ ଆମେ ଦେଖାଯାଏ, ସ୍ପଷ୍ଟ ଜଣା ହେଇଯିବ ଯେ ଆମେ କେଉଁ ସ୍ତରରେ ରହିଛୁ। ନିଜ ଭିତରେ ଅନ୍ତରରେ ଲୁକ୍କାୟିତ ଏକ ଚେତନା, ଏକ ସ୍ପନ୍ଦନ, ଯାହାର ପ୍ରଭାବ ବାହ୍ୟ ଜୀବନରେ ପଡ଼େ ଏବଂ ଯାହାର କଲ୍ୟାଣ ଫଳରେ, କୃପା ଫଳରେ ଯାହାଙ୍କର ବ୍ୟକ୍ତି ଭଗବତ ଅଭିମୁଖୀ ହୁଏ, ଏ ହେଉଛି ବହୁତ ବଡ଼ କଥା। ମୋ ଭିତରେ ଭଗବାନଙ୍କ ଯେଉଁ ଟର୍ନ, ଯେଉଁ ମୁହଁ ଫେରେଇବା, ଏଇଟା ସମ୍ଭବପର ହୁଏ ମୋ ଅନ୍ତରରେ ଥିବା ସେଇ ଆଙ୍ଗୁଷ୍ଠି ମାତ୍ର ପୁରୁଷ, ତାଙ୍କର ଯେଉଁ କୃପା ଫଳରେ, କରୁଣା ଫଳରେ ମୋ ଭିତରୁ ଏଇ ଭାବଟା ଆସେ। ତାହା ଫଳରେ ଯେମିତି ଆୱାର ଅଫ୍ ଗଡ଼ରେ ଶ୍ରୀଅରବିନ୍ଦ ଲେଖିଛନ୍ତି, ଯେତେଥର ଜଣେ ଝଡ଼ରେ ଦୂରକୁ ଘୋଷାରି ହେଇ ଯାଉଥିବ, ପୁଣି ଆସି ତା ଜାଗାରେ ଠିଆ ହେଇଯିବ। ଯେଥର ତଳେ ପଡ଼ୁଥିବ, ପୁଣି ଆସି ତା ଜାଗାରେ ଠିଆ ହେଇଯିବ। What is the quality? How it rings? We might recall in this connection that the first anthropoid ape who evolved into man or showed the definite turn towards humanity could not have been a mighty ape. ଆମେ ଏଇଥିରେ କହୁଛନ୍ତି, ଇଏ ମନେ ପକେଇବା, ପ୍ରଥମ ମାଙ୍କଡ଼ ଯେ ମଣିଷ ହବା ଦିଗରେ ଆଗେଇ ଗଲା, who evolved into man, ଯେ ମଣିଷରେ ବିବର୍ତ୍ତିତ ହେଲା, କିମ୍ବା or showed the definite turn towards humanity, କିମ୍ବା ମଣିଷ ହବାର କିଛି ଗୁଣ ତା ଭିତରେ ସ୍ପଷ୍ଟ ଦେଖାହେଇଗଲା, could not have been a mighty ape. ବହୁତ ମହାନ ସେ ମାଙ୍କଡ଼ ହେଇନଥିବ। ଆମେ କ'ଣ କହୁ ନା ବେଷ୍ଟ ଅଫ୍ ହ୍ୟୁମାନିଟି, ଯେଉଁ ମଣିଷ ସମାଜର ଗୁଣରେ ଯେଉଁଗୁଡ଼ାକ ବେଷ୍ଟ, ସେମାନଙ୍କ ସମ୍ଭାବନା ଅଛି ନେକ୍ସଟ ଷ୍ଟେପ୍ ଯିବା ପାଇଁ। ସେମିତି ନୁହେଁ। କେତେ ଉଦାହରଣ ତାର ରହିଛି, ତାର ଅସଂଖ୍ୟ ଉଦାହରଣ ରହିଛି। ତମ ପାଖରେ କେତେ ଟଙ୍କା ଅଛି, ତମେ କେତେ ପାଠ ପଢ଼ିଛ, କେତେ ଜାଣିଛ, କେତେ ବକ୍ତା ଦେଇପାରିବ, ତା ଉପରେ ନିର୍ଭର କରେନି। ପରବର୍ତ୍ତୀ ବିବର୍ତ୍ତନ ଯେଉଁ ପଦକ୍ଷେପଟା ନେବ, ନିର୍ଭର କରେ ଆଉ କିଛି ବସ୍ତୁ ଉପରେ, ଆଉ କିଛି ଗୁଣ ଉପରେ। ଯେମିତି ଗୋଟେ କୌଣସି ମାଙ୍କଡ଼ ଯେତେବେଳେ ମଣିଷ ହେବା ପଥରେ ଯାଉଛି, ସେ ସଙ୍ଗ ଛଡ଼ା ହେଇଯିବ। ସଙ୍ଗ ଛଡ଼ା ଅର୍ଥ ହେଉଛି ତାର ସାଙ୍ଗମାନଙ୍କ ସାଙ୍ଗେ ସେ ପଡ଼ିବନି। କାରଣ ତା ଭିତରେ ମଣିଷୋଚିତ ଗୁଣ କିଛି ଦେଖାଯିବ, ଯୋଉଟା ଅନ୍ୟମାନେ ଘୃଣାର ପାତ୍ର ବା ସମାଲୋଚନାର ପାତ୍ର ହେବେ। କେମିତି ଦେଖାଦେବ ନା, ମଣିଷର ବିଶେଷତ୍ୱ ହେଉଛି ସେ ଚିନ୍ତା କରିପାରେ, ବିଚାର କରିପାରେ। ମାଙ୍କଡ଼ ହେଉଛି ଯୋଉ ପ୍ରବୃତ୍ତି ଆସିବ, ସେଇ ପ୍ରବୃତ୍ତିକୁ କାର୍ଯ୍ୟରେ ପରିଣତ କରିବ। ଯୋଉ ନେଚର, ପ୍ରକୃତି ଯୋଉ ରକମ ସ୍ପନ୍ଦନ ଦେବ, ସେଇ ସ୍ପନ୍ଦନକୁ ଅବିଚାରିତ ଭାବେ କାର୍ଯ୍ୟରେ ପରିଣତ କରିବା ହେଉଛି ପଶୁର ଲକ୍ଷଣ। ସେଇ ଗୁଣ ମାଙ୍କଡ଼ ପାଖରେ ରହିଛି। କିନ୍ତୁ ମଣିଷ ପାଖରେ ରହିଛି ତାର ପ୍ରବୃତ୍ତିକୁ ସେ ଦେଖିବ, ଚିନ୍ତା କରିବ। ଯେମିତି ତିନି ରକମର ବ୍ୟକ୍ତି ଅଛନ୍ତି ବା ସମଷ୍ଟି ମଧ୍ୟ ଅଛି। ଗୋଟେ ହେଉଛି ଇନଫ୍ରା ରାସନାଲ, ଗୋଟେ ହେଉଛି ରାସନାଲ, ଗୋଟେ ହେଉଛି ସୁପ୍ରା ରାସନାଲ। ଇନଫ୍ରା ରାସନାଲ ହେଉଛି ଯୁକ୍ତି, ବୁଦ୍ଧି, ବିଚାରର ତଳ ଅବସ୍ଥା। ସେ ଅବସ୍ଥାରେ ଯାହା ଯାହା ପ୍ରବୃତ୍ତି ଆସିବ, ଇଚ୍ଛା ହବ ଗାଳି ଦେବା ପାଇଁ ଗାଳି ଦେଲି, ଇଚ୍ଛା ହବ ଈର୍ଷା କରିବା ପାଇଁ ଈର୍ଷା କଲି, ଇଚ୍ଛା ହବ କାହା ସାଙ୍ଗେ କଜିଆ କରିବା ପାଇଁ କଜିଆ କଲି, ପାଟି କରିବା ପାଇଁ ପାଟି କଲି। ତା ମାନେ ମୋ ଭିତରୁ ଯୋଉ ପ୍ରକୃତି, ଯୋଉ ସ୍ପନ୍ଦନ ପଠଉଛି, ତାକୁ ସେ ଇମିଡ଼ିଏଟଲି ମୁଁ କାର୍ଯ୍ୟରେ ପରିଣତ କରିବି। ମା ଆକୁ ଉଠେଇକିରି କହିଛନ୍ତି ଏ ବିଷୟ। କିନ୍ତୁ ମୁଁ ଏଟା ବୁଝିପାରୁନି, ଏତେ ଅସହାୟତା କାହିଁକି? କହିଲେ, ମୁଁ ପିଲାଦିନରୁ ଆକୁ ପ୍ରତିବାଦ କରି ଆସିଛି। ମୁଁ ଯୋଉ ପ୍ରେରଣା ଆସିବ, ପ୍ରକୃତି ଦେବ, ତାକୁ କାହିଁ ମୁଁ କାର୍ଯ୍ୟରେ ପରିଣତ କରିବି? ମୁଁ କାହିଁ ତା ବିରୁଦ୍ଧରେ କହିବିନି? ମୁଁ କାହିଁ ତାର ଦାସ ହେଇ ଉଠିବି କାହିଁକି? ଏ ହେଉଛି ଇନଫ୍ରା ରାସନାଲ। ରାସନାଲ ହେଉଛି ସେଇ ସବୁ ବସ୍ତୁକୁ ଚିନ୍ତା କରିବ, ବିଚାର କରିବ। ଏଇ ଯୋଉଗୁଡ଼ାକ ଆଲାଉଏବଲ୍, ଯୋଉଗୁଡ଼ାକୁ ପରମିସନ୍ ଦେଇହେବ, ସେଇ ପ୍ରବୃତ୍ତି ଗୁଡ଼ାକୁ ପରମିସନ୍ ଦେଇହେବ। ଏଇଟା ହେଉଛି ରାସନାଲ। ସୁପ୍ରା ରାସନାଲ ହେଉଛି ଯେ ତା ଉର୍ଦ୍ଧ୍ୱସ୍ଥ କିଛି ବସ୍ତୁରେ ଜଣେ ପରିଣତ ହେବାକୁ ଯାଉଛି। ରାସନାଲିଟି ନେଇ ଇନଫ୍ରା ପ୍ରଶ୍ନ ଉଠେନି, ରାସନାଲିଟି ବି ନୁହେଁ। ତା ଉର୍ଦ୍ଧ୍ୱରେ କିଛି ବସ୍ତୁରେ ଜଣେ ପରିଣତ ହେବାକୁ ଯାଉଛି, ସେଇ ଗୁଣ ଗୁଡ଼ିକ ଜଣେ ଅଧିକାର କରିବ। ତାହେଲେ ରାସନାଲିଟି କ'ଣ କରିବ? ଯୋଉ ଯୁକ୍ତି ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ, ସେ ସୁପ୍ରା ରାସନାଲିଟି ଆଡ଼କୁ ଯିବ। ତା ମାନେ ହେଉଛି ରାସନାଲିଟିର କୌଣସି ଅଂଶ ତା ଭିତରେ ପ୍ରବଳ ହେଇଥିବ, ସେଇମାନେ ଯେ ଉପରକୁ ଉଠିବ ତା ବି ଜମା ନୁହେଁ। ଏ ବିଷୟରେ ଏକଦମ ସ୍ପଷ୍ଟ ହେଇଯିବା ଯେ ରାସନାଲିଟି, ଯୁକ୍ତି ବୁଦ୍ଧି ବିଚାର ସମ୍ପନ୍ନ ବ୍ୟକ୍ତି, ଯାହା ତଥାକଥିତ ବିଚାର ସମ୍ପନ୍ନ ବ୍ୟକ୍ତି, ତାର ସର୍ବୋଚ୍ଚ ସ୍ତରରେ ସେ ଯେ ରାସନାଲିଟିକୁ ଟପିବ, ଏକଥା କେବେ କହିହେବନି। ବରଂ ତା ନ ହେଇ ବି ପାରେ। ସେ ଆସେ କହୁଛନ୍ତି, "We might recall in this connection that the first anthropoid ape," ପ୍ରଥମ ଯୋଉ ମାଙ୍କଡ଼, "who evolved into man," ଯେ ମଣିଷରେ ପରିବର୍ତ୍ତିତ ହେଉଛି, "or showed the definite turn towards humanity," କିମ୍ବା ମଣିଷ ହେବା ପଥରେ ନିଶ୍ଚିତ ଲକ୍ଷଣ ସବୁ ପ୍ରକାଶ ପାଉଛି, "could not have been a mighty ape," ଏକ ବିଶାଳ ମାଙ୍କଡ଼ ସେ ନ ହେଇପାରେ, "great in the qualities of its species," ମାଙ୍କଡ଼ାମରେ ପରିପୂର୍ଣ୍ଣ ସେ ନ ହେଇପାରେ। ମାନେ ତାର ମାଙ୍କଡ଼ ହେଉଛି ସ୍ପେସିସ୍, ତାର ସର୍ବୋଚ୍ଚ ଗୁଣ ହେଉଛି ମାଙ୍କଡ଼ାମୀ ଗୁଣ ସବୁ। ସେ ମାଙ୍କଡ଼ାମୀ ଗୁଣରେ ପରିପୂର୍ଣ୍ଣ କୌଣସି ମାଙ୍କଡ଼ ମଣିଷ ନ ହେଇପାରେ। "Rather, the probability," କିନ୍ତୁ ଅନ୍ୟ ବିଷୟ କ'ଣ ହେଇପାରେ, "is that it was a very commonplace, unpretentious, inglorious ape in whom the first ray of human reason dawned." ଏହି ହେଇପାରେ ଯେ ସାଧାରଣ ମାଙ୍କଡ଼ ହେଇଥିବ, ଯେ ମହାନ ମାଙ୍କଡ଼ାମୀ ଗୁଣର ଅଧିନାୟକ ହେଇନଥିବ। ଏକ ମଣିଷର ଭିତରେ ଯୋଉ ଗୁଣ ହେବାକୁ ଯାଉଛି, ତା ଗୁଣରୁ ଅଲଟା ଗୁଣ ଥିବ ତା ପାଖରେ, ତାହା ହିଁ ସମ୍ଭାବନା ହେଇପାରେ ସେ ମଣିଷ ଅବସ୍ଥାରେ ପହଞ୍ଚିବା ପାଇଁ। "And perhaps with his frail and delicate physical frame, he was at a great disadvantage in the struggle of existence with his big and morally great comrades." ବଡ଼ ବଡ଼ ମାଙ୍କଡ଼ ମାନେ, କମରେଡ୍ ମାନେ ବନ୍ଧୁ ମାଙ୍କଡ଼ ମାନେ ଅଛନ୍ତି। ଇଏ କୌଣସି କଥାକୁ ଭାବୁଛି, ଏଠି କେମିତିଆ ଲୋକଟା ଦୌଡ଼ିକିରି ଆମ୍ବ ନ ତୋଳିକି ବସି ଭାବୁଛି। ଭାବୁଛି କ'ଣ? ସିଧା ଯାଇକି ମାଙ୍କଡ଼ ଗଛରେ ଆମ୍ବ ତୋଳିବୁ ତୁ। ଏଇଭଳି ମହାନ ମାଙ୍କଡ଼ ଗୁଣମାନଙ୍କରେ ବିଭୂଷିତ ହୋଇନଥିବା କୌଣସି ମାଙ୍କଡ଼, ତାର ବରଂ ସମ୍ଭାବନା ଅଛି ମଣିଷ ହେବାର। କିନ୍ତୁ ମହାନ ମାଙ୍କଡ଼ ଯେ ପରିପୂର୍ଣ୍ଣ ମାଙ୍କଡ଼ାମୀ ଗୁଣ, ସଦ୍ଗୁଣ ହଉ ବା ବଦଗୁଣ ହଉ, ମାଙ୍କଡ଼ାମୀ ଗୁଣରେ ପରିପୂର୍ଣ୍ଣ, ସେ ନ ହେଇପାରେ ମଣିଷ। "Yet with his big and burly great comrades," ତାର ମହାନ ମହାନ ଯୋଉ ସାଙ୍ଗମାନେ ଥିବେ, କହିବେ ଏଇଟା କୋଉ କୂଳର ହେଲାନି? କାରଣ ଦୌଡ଼ିକି ଯାଇ ଗଛ ଆମ୍ବ ତୋଳୁନି, ପଣସ ଦେଉନି, ଚାରି ପାଞ୍ଚ ଜଣଙ୍କ ମୁହଁ ଆମ୍ପୁଡ଼ି ପାରୁନି। ଏ କ'ଣ ନିଜକୁ ରକ୍ଷା କରିବ? କ'ଣ ମାଙ୍କଡ଼ କ'ଣ ହବ? କିନ୍ତୁ ସେଇମାନେ ଯେଉଁମାନେ ସବୁ କୂଳରୁ ନାଶ ହେଉଛନ୍ତି, ବିଦାୟ ହେଉଛନ୍ତି, ସେଇମାନଙ୍କ ବରଂ ମଣିଷ ହେବାର ସମ୍ଭାବନା ଅଛି। କାରଣ ମଣିଷତ୍ୱର କିଛି ବସ୍ତୁ ତାର ହୃଦୟ ଭିତରେ ଗୁଞ୍ଜରିତ ହେବ ଏବଂ ସେ ତାକୁ ଉପରକୁ ଉଠିଯିବାକୁ ଚେଷ୍ଟା କରିବ। "Yet it was such a one who surmounted apehood," ଏ ସେଭଳି ଏକ ବ୍ୟକ୍ତି ଯେ ମାଙ୍କଡ଼ାମିରୁ ଉପରକୁ ଉଠିଯିବ। "Similarly, a great man, great in human qualities," ସେଇଭଳି ଏକ ମହାନ ବ୍ୟକ୍ତି, ମହାନ ମାନବିକ ଗୁଣର ଅଧିନାୟକ, "need not necessarily the most eligible for the spiritual realization." ତାର ଯେ ଆଧ୍ୟାତ୍ମିକ ସମ୍ଭାବନା ଅଛି ବା ଆଧ୍ୟାତ୍ମିକ ବ୍ୟକ୍ତିତ୍ୱରେ ପରିଣତ ହେବ, ଆଧ୍ୟାତ୍ମିକ ଉପଲବ୍ଧି ପ୍ରାପ୍ତ ହେଇପାରିବ। ଏ କୌଣସି କାରଣ ନାହିଁ। ସକଳ ମହାନ କେଉଁ ଗୁଣ, ମାନବୀୟ ଗୁଣରେ ପରିପୂର୍ଣ୍ଣ। ସେ ଯେଉଁ ମିଟିଂରେ ସମସ୍ତେ ଗୋଟେ କଥା କହିଲେ ପ୍ରାୟ, କ'ଣ? ଆମେ ମାନବ ସେବା କରିବା ପିଛେ, ମାନବ ସେବା, ମାଧବ ସେବା, ମହାନ ମାନବ ସେବା ହେଉଛି ଆମର ଲକ୍ଷଣ। ଏ ସବୁ ହେଉଛି ରବିଶ। ଆମେ କେବେ ହେଲେ, ଯେତେବେଳେ ଶୁଆଟେ କ'ଣ କରୁଛି, ପିଞ୍ଜରା ଭିତରେ ରହିଛି, ସେ ଗୋଟେ କହେ, ଜାଣିଛ, ସେ କହେ ଏଟା, "ହେ ଚକ୍ରଧର, ପକ୍ଷୀ ଜନ୍ମରୁ ପାରି କର।" ଏ ଆମକୁ ଆଉ ପକ୍ଷୀ କରି ରଖନି ଭଗବାନ, ପକ୍ଷୀ ଜନ୍ମରୁ ପାରି କରନ୍ତୁ। ସେଇଭଳି ଆମେ କହୁଛୁ, ଆମକୁ ମଣିଷ ଜନ୍ମରୁ ପାରି କର। ଆମେ ଭଲ ମଣିଷ ହେବା ପାଇଁ ଚାହୁଁନି, ବରଂ ତାଙ୍କର ସେବା କରିବା ପାଇଁ ଚାହୁଁଛୁ। ଗୋଟେ ଛୋଟ ଛୋଟକାଟିଆ ପଛେ ଅତିମାନବ ହବୁ, ଛୋଟକାଟିଆ ଅତିମାନବ ଗୋଟେ, କିନ୍ତୁ ବହୁତ ମହାନ ମାନବ ହବୁ, ତାହା ଆମର ଆବଶ୍ୟକ ନାହିଁ। ଏ ହେଉଛି ଆମ ପ୍ରାର୍ଥନା। କାରଣ ଆମେ ଆକ୍ଚୁଆଲି ପ୍ରାକ୍ଟିକାଲି କ'ଣ କୁହାଯାଉଛି? ପ୍ରାକ୍ଟିକାଲି ଗୋଟେ ବିଷୟ କୁହାଯାଉଛି, ଆମ ଅନ୍ତର ଭିତରେ ଥିବା ମାଙ୍କର ଯେଉଁ ଉପସ୍ଥିତି ରହିଛି, ମାଙ୍କର ଉପସ୍ଥିତି ଅନ୍ତର ଭିତରେ ରହିଛି, ତା ଦ୍ୱାରା ପରିଚାଳିତ ହେଇକିରି ଆମେ ଜୀବନଯାପନ କରିବାକୁ ଚାହୁଁ। ଆମ ବାହ୍ୟ ଜୀବନ ଯେତେ ବଡ଼ ଛୋଟ ଯାହା ହଉ କି ଯାଏ ଆସେ ନାହିଁ। ଆମ ପାଇଁ ଗ୍ରେଟ୍ ହେଉଛି, ମହାନତା କ'ଣ ହେଉଛି? ଆମେ ମାଙ୍କ କଥା ମାନିକି ଚଳୁଛୁ। ଆମେ କାହା ଲୋକ? ଯିଏ ପଚାରିବ, ତୁମେ କାହା ଲୋକ? ନା, ମୁଁ ହେଉଛି ମାଙ୍କର ଲୋକ। କାରଣ ସେ ଯାହା ଚାହୁଁଛନ୍ତି ମୁଁ ତାହା କରୁଛି ଏବଂ ମୁଁ କହିଦେଇଛି, "କରିଷ୍ୟେ ବଚନଂ ତବ।" ତମ ଇଚ୍ଛା କଥା ହିଁ, ଇଚ୍ଛା ହିଁ ମୁଁ କାର୍ଯ୍ୟରେ ପରିଣତ କରିବି। ଏଇଟା ମୋର ଯଦି ମହାନତା, ମୋ ଜୀବନ ସାର୍ଥକତା ଏଇଟାରେ ଅଛି ଯେ ମୁଁ ତମ ଇଚ୍ଛା ହିଁ କାର୍ଯ୍ୟରେ ପରିଣତ କରିବି। ଆଟ୍ this no ମେଧା ନା ବହୁନା ଶ୍ରୁତେନ ନ ମେଧା। ଏଇଟା କଠୋପନିଷଦ ଅଛି ଯେ କେଉଁମାନେ ଆତ୍ମ ଉପଲବ୍ଧି କରିପାରିବେ, ପରିଷ୍କାର ଲେଖା ହେଇଛି ଯେ ଆତ୍ମା ଯେଉଁମାନଙ୍କୁ ବାଛି ନେବ, ସେମାନେ ଆତ୍ମ ଉପଲବ୍ଧି କରିପାରିବେ। ନ ମେଧା, କୌଣସି ବୁଦ୍ଧି ଦ୍ୱାରା ନୁହେଁ, ମହାନତା ଦ୍ୱାରା ନୁହେଁ, ବହୁନା, ବହୁତ ପଢ଼ାପଢ଼ି କରିବା ନୁହେଁ। ବହୁତ ପଢ଼ିଛ, ବହୁତ ଜାଣିଛ, ବହୁତ ପଣ୍ଡିତ ବ୍ୟକ୍ତି, ବହୁତ କଥା କହିପାର, ସେମାନେ ଯେ ଆତ୍ମ ଉପଲବ୍ଧି କରିପାରିବେ ଏକଥା ନୁହେଁ। କେଉଁମାନେ କରିପାରିବେ? ଯାହାକୁ ସେ ଚୁଜ୍ କରିଛନ୍ତି, ଯାହାକୁ ସେ ବାଛି, ଆତ୍ମା ଯାହାକୁ ବାଛି ନେବ, ସେ ହିଁ ଆତ୍ମୋପଲବ୍ଧି କରିପାରିବ। ତପସ୍ୟା ଦ୍ୱାରା ଭଗବାନ ପ୍ରାପ୍ତ ହେଇପାରିବେନି। ତପସ୍ୟା ଦ୍ୱାରା ନୁହେଁ, ଆଉ କିଛି ନୁହେଁ। ତାଙ୍କରି କରୁଣା, ତାଙ୍କରି କୃପା ଦ୍ୱାରା ସେ ହିଁ ପ୍ରାପ୍ତ ହେଇପାରିବେ। ଏଇ କଥାକୁ ଆମେ ସବୁବେଳେ ଭଲକିରି ମନେ ରଖିବା। All this, however, is not to say that Arjuna was in his external human nature built upon inferior stuff. ଏକଥା ଆମେ କହିବାକୁ ଯାଉନି, ଅର୍ଜୁନ ତାଙ୍କ ବାହ୍ୟ ପ୍ରକୃତିରେ ବହୁତ ଦୁର୍ବଳତା ପରିପୂର୍ଣ୍ଣ ଥିଲେ, ଏକଥା କେହି କହୁନି। ଅର୍ଜୁନ ମାନେ ଏକ୍ସଟର୍ନାଲ ହ୍ୟୁମାନ ନେଚର, ବାହ୍ୟ ମାନବ ପ୍ରକୃତିରେ ବିଲ୍ଡ ଅପନ୍ ଇନଫିରିୟର ଷ୍ଟଫ୍, କୌଣସି ଖରାପ ବସ୍ତୁ ବା ନିମ୍ନ ଜାତୀୟ ବସ୍ତୁରେ ଗଢ଼ା ହେଇନଥିଲେ। ଇନଡିଡ୍, ପ୍ରକୃତ ପକ୍ଷରେ, even from the human and profound standpoint, ମଣିଷ ଦୃଷ୍ଟିରୁ, ସାଧାରଣ ମଣିଷ ଦୃଷ୍ଟିରୁ, Arjuna was a heroic nature. Arjun ଥିଲେ ହିରୋଇକ୍ ନେଚର ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ ଦେଖ, ଆମ ଦୃଷ୍ଟି କେମିତିଆ ସବୁ, ଆମେ କହୁଥିଲୁ ଥରେ ଯେ ଆଚ୍ଛା, ପୃଥିବୀର ସବୁଠାରୁ ପ୍ରଥମ ରିଲେଟା କେଉଁଠି ହେଉଛି? ପୃଥିବୀର ପ୍ରଥମ ରିଲେ କେଉଁଠି ହେଲା? ମାନେ ବିବରଣୀ, ଧାରା ବିବରଣୀ। ଧାରା ବିବରଣୀ ପୃଥିବୀର ପ୍ରଥମ ହେଲା ସଞ୍ଜୟ ଉବାଚ। ଧୃତରାଷ୍ଟ୍ର ସଞ୍ଜୟ କହିଛନ୍ତି ଯେ କ'ଣ କ'ଣ ଘଟୁଛି କୁହ। ସଞ୍ଜୟ ଧାରା ବିବରଣୀ ଦେଉଛନ୍ତି, ଏଇଭଳି ଆସିଥିଲେ, ଏଇଭଳି ଆସିଥିଲେ, ଏମିତି ମାନେ ଆସିଥିଲେ, ଏପଟ ସାଇଡ଼ରେ ଏମାନେ ଅଛନ୍ତି, ସେପଟ ସାଇଡ଼ରେ ସେମାନେ ଅଛନ୍ତି, ଏହା ସବୁ ଘଟୁଛି, ଏହା ସବୁ ଘଟୁଛି। ଧୃତରାଷ୍ଟ୍ର ଶୁଣୁଛନ୍ତି। ଏଇଟା ହେଉଛି ପୃଥିବୀର ପ୍ରଥମ ଇଏ ଧାରା ବିବରଣୀ। ଏଇଥିରେ ଯଦି ଆମର କିଏ ଧାରା ବିବରଣୀ ଦିଅନ୍ତା, ସେ କ'ଣ ଦିଅନ୍ତା, କ'ଣ କୁହନ୍ତା? ସେ କୁହନ୍ତା ଯେ ଆମେ ଦେଖୁଛୁ ବର୍ତ୍ତମାନ ଧୃତରାଷ୍ଟ୍ରଙ୍କ ବାହିନୀ, ଦୁର୍ଯ୍ୟୋଧନ ବାହିନୀ, ଏପଟେ ଅର୍ଜୁନଙ୍କର ବାହିନୀ ଏକାଠି ଦୁଇଟି ପରସ୍ପର ସମ୍ମୁଖରେ ଅଛନ୍ତି। ଏପଟେ ସବୁ ଗୋଟେ ପରେ ଗୋଟେ କହିଯାଆନ୍ତା, ଦୁର୍ଯ୍ୟୋଧନ କେମିତିଆ, କେତେ ବଡ଼ ବିଶାଳ ସମ୍ପତ୍ତିର ଅଧିକାରୀ, ତାଙ୍କ ପଟେ ଭୀଷ୍ମ ଅଛନ୍ତି, ଇଚ୍ଛା କଲା ମାତ୍ରେ ସମସ୍ତଙ୍କୁ ମାରି ଦେଇପାରିବେ, ଦ୍ରୋଣ ଅଛନ୍ତି, ଯିଏ ସମସ୍ତଙ୍କର master of the master, PhD କରିଛନ୍ତି ଯେ ଯୁଦ୍ଧରେ, ମଦର୍ଥେ ତ୍ୟକ୍ତ ଜୀବିତା, ଯେ ନାନା ଶସ୍ତ୍ର ପ୍ରହରଣା, ଯୁଦ୍ଧେ ସର୍ବ ବିଶାରଦା। ଆମ କେମିତି ମାନେ ସେମାନେ ଅଛନ୍ତି ଜାଣି, ଯୁଦ୍ଧେ ସର୍ବ ବିଶାରଦା, ଯୁଦ୍ଧରେ ସବୁ ପିଏଚଡି କରିଛନ୍ତି ସମସ୍ତେ ଆଉ ବହୁତ ଶର ମାରିବା ଶିଖିଛନ୍ତି, ନାନା ଶସ୍ତ୍ର ପ୍ରହରଣା, ଏଇମାନେ ଅଛନ୍ତି। ଆରପଟେ କ'ଣ ଅଛନ୍ତି ନା, ଆରପଟେ ଯୁଧିଷ୍ଠିର ଥାନ୍ତେ। ସେ ତ ଚିତା ଚେତନ ମାରିକି ବସିଥାନ୍ତି ଚୁପଚାପ ହେଇକି, ଧର୍ମରାଜ ତ କିଛି କହନ୍ତିନି। ଆଉ ଯୁଧିଷ୍ଠିର ଅଛନ୍ତି, ଭୀମ ବହୁତ ଖାଇକିରି ବହୁତ ବେଶୀ ଖାଇଲେ ତା ବହୁତ ମୋଟା ହେଇଥାନ୍ତି। ଆଉ ସେ ଯୁଦ୍ଧ କ'ଣ କରିବେ? ଦେହର ବଳ ଅଛି ଠିକ, ଯୁଦ୍ଧ କରିପାରିବେନି। ଆଉ ଅନ୍ୟମାନେ କିଏ ଅଛନ୍ତି ନା ନକୁଳ, ସହଦେବ। ନକୁଳ ତ ସବୁବେଳେ ଡ୍ରେସିଂ ପେଣ୍ଟିଂ ହଉଥାନ୍ତି, ଆଉ ସହଦେବ ସବୁବେଳେ ଖଡ଼ି ପକେଇକି ବସିଥାନ୍ତି କୋଉଠି କ'ଣ ଘଟିବ ବୋଲି। ଏମାନେ ଦୁର୍ଯ୍ୟୋଧନ ସାଙ୍ଗରେ ପାରିବେ? ଆଉ ସେପଟେ ଅର୍ଜୁନ ଅଛନ୍ତି, ଅର୍ଜୁନ ପାରିବା ଲୋକ ଯେ ତାଙ୍କ ସାଙ୍ଗେ ଯୋଉ ଗୌଡ଼ ପିଲାଟି ଅଛି, ସେ ଯୁଦ୍ଧ ବିଷୟରେ କିଛି ଜାଣନ୍ତିନି ବୋଲି ନ ଜାଣି ସେ କ'ଣ କରିଛନ୍ତି ନା ଘୋଡ଼ା ଦୌଡ଼ର ବସରେ ବସିଛନ୍ତି, ମାହୁତ ହେଇକି ବସିଛନ୍ତି, ସେ ଘୋଡ଼ାର ସହିତ ହେଇକି ବସିଛନ୍ତି। ତାର ସାରଥୀ ଅର୍ଜୁନ ହଉଛନ୍ତି। ଯଦି ଆଉ କିଏ ଭଲ ସାରଥୀ ଆସିଥାନ୍ତା, ଅର୍ଜୁନ କିଛି ପାରନ୍ତେ, କିନ୍ତୁ ପାରିବାର ହଉ। ତାମାନେ ଏପଟେ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପ୍ରେଜେନ୍ସଟା ନିହାତି ଗୌଣ ଆମମାନଙ୍କ ଦୃଷ୍ଟି ହେଉଛି। କିନ୍ତୁ ଗୀତା ଶେଷ କରିଛି କୋଉ ବାକ୍ୟରେ? ଯୋଉ ଜାଗାରେ ଧନୁର୍ଦ୍ଧର ପାର୍ଥ ଅଛନ୍ତି, ଯୋଉ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଚକ୍ରଧାରୀ ଅଛନ୍ତି, ବିଜୟଶ୍ରୀ ସେଠି ନିଶ୍ଚୟ ଶ୍ରୁତି ମମ। ଏହା ମୁଁ ମୋର ଡିସିସନ ଏହା ହେଉଛି ଭଗବାନ ଯୋଉଠି ଠିକ ଏକ୍ଜାକ୍ଟଲି ସେଇ କଥା ସେ କହୁଛନ୍ତି ଯେ ସବୁ ଗୁଣରେ ଭୂଷିତ ହଉଛନ୍ତି ଇଏ କିଏ? ଅର୍ଜୁନ। ତଥାପି ହେଇକିରି ସବୁ ଶକ୍ତିମାନ ହେଇକିରି ନିଜକୁ ସମର୍ପଣ କରିଛନ୍ତି କୃଷ୍ଣଙ୍କ ହାତରେ। କୃଷ୍ଣ ଯେମିତି କହିବେ, ସେମିତି ପରିଚାଳିତ ହେବେ। ବହୁ ଜାଗାରେ ଯେତେବେଳେ ଶର ମାରୁଛନ୍ତି, କୃଷ୍ଣ ଚୁପଚାପ ବସିଛନ୍ତି, କହିଛନ୍ତି ମୁଁ ଅସ୍ତ୍ର ଧରିବିନି ବୋଲି। କିନ୍ତୁ ଯୁଧିଷ୍ଠିର ଯେତିକି ସତ୍ୟବାଦୀ, କୃଷ୍ଣ ସେତିକି ଓଲଟା ତାର। କୃଷ୍ଣ କେମିତି କ'ଣ କରନ୍ତି ତା ସୀମା ନାହିଁ। ଶୋଷକ ସର୍ପ ଆସିଲା, ଶୋଷକ ସର୍ପ ଆସିଲା, ତାକୁ ପ୍ରୟୋଗ କରାଗଲା, କର୍ଣ୍ଣ ପ୍ରୟୋଗ କଲେ। ସେ ଆସିକି କ'ଣ କଲା ନା ଆଁ କରିକି ଆସିଲା। ସେ ଦେଖିଲା, କୃଷ୍ଣ ଦେଖିଲେ ଯେ ଆଁ କରିକି ଆସୁଛି, ୟାକୁ ତ ସମ୍ଭାଳି ହେବନି, ସେ ବିରାଟ ସର୍ପ। ଅର୍ଜୁନ କହିଲେ ଶର ମାର। ସେ ଶର ମାରୁଛି, ପାଟିରେ ପଡ଼ିକି ସବୁ ଶର ଧ୍ୱଂସ ହେଇଯାଉଛି। ସେ କ'ଣ କରାଯିବ, କ'ଣ କରାଯିବ? ଏଥିରୁ ଭଗବାନ ଦେଖିଲେ ଯେ ଆକୁ ଅର୍ଜୁନ କହି କିଛି ଲାଭ ନାହିଁ। ଭୀମଙ୍କୁ ଇଏ ହନୁମାନଙ୍କୁ କହିଲେ। ହନୁମାନ କୋଉଠି ଅଛି? କପି କେତନ ଉପରେ ସେ ପର୍ଦ୍ଦା ହେଇଯାଏ, ଇଏ ସରି ପତାକା ହିସାବରେ ରହିଛନ୍ତି, ସେଇଠି ରହିଛନ୍ତି। କହିଲେ ମାରିଦେ ଧରିକିରି ୟାକୁ ଭୂଇଁରେ ବସେଇ ଦେ, ଚାପିଦେ ରଥକୁ ଚାପିଦେଲେ। ଆଉ ଯେମିତି ଚାପିଦେଲେ, ଇଏ ଆସିଲା, ସେ ଯୋଉ କପି କେତନଟା ଥିଲା, ପତାକାଟା ଥିଲା, ତାକୁ ଦେଇ ଦେଇକି ପଳେଇଲା। ଯାଇକି ଦୁର୍ଯ୍ୟୋଧନ ଆଗରେ କହିଲା, ଖାଇଦେଲି, ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କୁ ଖାଇଦେଇଛି। ସମସ୍ତେ ଦେଖିଲେ ଅର୍ଜୁନ ଶ୍ରୀକୃଷ୍ଣ ନାହାନ୍ତି, ରଥ ବି ନାହିଁ। ହେଲେ ଆହା, କେତେ ଆଗରୁ କାହିଁ ତତେ ଆମେ ପ୍ରୟୋଗ ନ କଲୁ, ତୁ ବର୍ତ୍ତମାନ ଏତେ ଡେରିରେ କଲୁ? ଏମିତି ହେଇକିରି ଦୁର୍ଯ୍ୟୋଧନ କହିଲା, ଭୀଷ୍ମ କହିଲେ ଇଏ ସାପ ମିଛ କହୁଛି। ଦ୍ରୋଣ କହିଲେ ମୋର ସନ୍ଦେହ ହେଉଛି, ଆକୁ କୃଷ୍ଣଙ୍କୁ ପାଟିରେ ଭର୍ତ୍ତି କରିକିରି ଇଏ ରହିପାରିବ? ଏମିତି ଆସି କଥା କହିବ ଆମ ସାଙ୍ଗରେ, ଏ ଜମା ଭଲ ଲାଗୁନି। ଦୁର୍ଯ୍ୟୋଧନ କହିଲେ ମୋତେ ବି ତ ସନ୍ଦେହ ହେଉଛି। ଏହି ସମୟରେ କଥାବାର୍ତ୍ତା ହଉ ହଉ ଦୂରରୁ ଦେଖାଗଲା କୃଷ୍ଣଙ୍କ ରଥ। କୃଷ୍ଣ ଚଲେଇକି ଆସୁଛନ୍ତି। କହିଲେ, ହଇରେ, ତୁ ରଥ କ'ଣ ଗିଳିବି ବୋଲି କହିଥିଲୁ? ସେଠୁ ଇଏ ବାନ୍ତି କଲା, ନସିଆ ହେଲା। ଯେମିତି ବାନ୍ତି କଲା, ପତାକାଟା ବାହାରି ପଡ଼ିଲା। କହିଲା, ଆରେ, ପତାକାଟା ଖାଇକିରି ଏତେ ବଡ଼ କଥା ସବୁ କହୁଥିଲୁ? ସେ କହିଲା, ଆଉ ଥରେ ପେଶନ୍ତୁ, ମୁଁ ସବୁ ଖାଇଦେବି। ସେ କହିଲେ, ସେକେଣ୍ଡ ଡେ ଥରେ ଭୁଲ କରିଛି, ସେକେଣ୍ଡ ଟାଇମ୍ ଭୁଲ କରିବିନି। କି ଦ୍ରୋଣ କହିଲେ, ଭୀଷ୍ମ କହିଲେ, ଅନ୍ୟ କର୍ଣ୍ଣ କହିଲେ, କର୍ଣ୍ଣ ପ୍ରୟୋଗ କରିଥିଲେ। ଭଗବାନ ବହୁତ ରକ୍ଷା କରିଛନ୍ତି, ବହୁତ ରକ୍ଷା କରିଛନ୍ତି ପ୍ରତି କ୍ଷେତ୍ରରେ। ଯେତେବେଳେ ଡିସିସନ ହେଲା ଯେ ଅର୍ଜୁନ ଟିକେ ଇଏ ଦୁର୍ଯ୍ୟୋଧନ ଭୀଷ୍ମକୁ ଟିକେ ଚିଡ଼େଇଲେ, ଆପଣ ସାଙ୍ଗ ସପୋର୍ଟରେ ଅଛନ୍ତି, ଜମା ଇଏ କରୁନାହାନ୍ତି, ପ୍ରୟୋଗ କରୁନାହାନ୍ତି, ଶକ୍ତି ଦେଖୁନାହାନ୍ତି, କିଛି କରୁନାହାନ୍ତି। ଭୀଷ୍ମ ରାଗିକିରି କ'ଣ କଲେ ନା ପକେଇଲେ ବ୍ରହ୍ମଶର, ଆଟମିକ୍ ବମ୍। ତାଙ୍କର ଡିସାଇଡ୍ ହେଇଥିଲା ଯେ କେହି କେବେ ବି ହେଲେ ଯୁଦ୍ଧରେ, କେତେ ଗୋଟେ ନିୟମ ଠିକ କରାହେଇଥିଲା, ସନ୍ଧ୍ୟା ପରେ ଯୁଦ୍ଧ ହବନି। ସେକେଣ୍ଡ ଆଉ ଗୋଟେ ହେଉଛି କେହି ଦେବଅସ୍ତ୍ର ପ୍ରୟୋଗ କରିବେନି। ଏଇଟା ମଣିଷମାନଙ୍କ ଭିତରେ ଯୁଦ୍ଧ, ଦେବତାଙ୍କ ଅସ୍ତ୍ର ପ୍ରୟୋଗ କରିବେନି। ଦେବଅସ୍ତ୍ର ହେଉଛି ଆଟମିକ୍ ୱିପନ୍। ଆଟମିକ୍ ୱିପନ୍ କେହି ପ୍ରୟୋଗ କରିବେନି, ମଣିଷ ଅସ୍ତ୍ର ପ୍ରୟୋଗ କରାଯିବ। ତା ଏହା କହୁ କହୁ କ'ଣ ହେଇଛି ନା ଯେତେବେଳେ ଭୀଷ୍ମକୁ ଚିଡ଼େଇଛନ୍ତି ଦୁର୍ଯ୍ୟୋଧନ, ଭୀଷ୍ମ କ'ଣ କଲେ? ଦେବଶର ପ୍ରୟୋଗ କଲେ। ସେ ଶର ଏମିତିଆ ଯେ ସାଧାରଣ ଶର ନୁହେଁ। ଯେତେବେଳେ ଭୀଷ୍ମ ଚିଡ଼ିକିରି ବାହାର କଲେ ତାଙ୍କ ତୁଣିରୁ ଶରଟାକୁ, ସେ ଗୋଟେ ଥିଲା, ହଜାର ହେଇଗଲା, ହଜାର ହେଇଗଲା। ଧରିଲା ବେଳକୁ ରଖିଲେ ଯେତେବେଳେ, ସେତେବେଳେ କ'ଣ କଲେ ନା ଲକ୍ଷେ ହେଇଗଲା। ଟାଣିଲେ ଯେତେବେଳେ 10 ଲକ୍ଷ ହେଲା, ଛାଡ଼ିଦେଲେ କୋଟିଏ ହେଇକି ବାହାରିଲା। କୋଟିଏ ହେଇକିରି ସେ ଶର ଯାଇକିରି କ'ଣ କଲା? ବାହାରି ଆସୁଛି, ଯେମିତି ମାନେ କୋଟିଏ ସୂର୍ଯ୍ୟ ଆସୁଛନ୍ତି ଆଗରେ। ପାଣ୍ଡବ ବାହିନୀ, କୌରବ ବାହିନୀ ଉଭୟ ଜାଗା ଛାଡ଼ିକି ପଳେଇଲେ। କହିଲେ, ୟା ସାମ୍ନାରେ ରହିବା ମାନେ ପୋଡ଼ିଯିବ ସମସ୍ତେ। ପୋଡ଼ିଯିବନି? ହିରୋସୀମା ନାଗାସାକିରେ ସେ ପଡ଼ିକି କ'ଣ ଅବସ୍ଥା ହେଲା, ସେମିତି କୋଟିଏ ବୋମା ଆସୁଛି। ସେପଟେ ରହିଲେ ଭୀଷ୍ମ, ଯେ ଶର ପ୍ରୟୋଗ କରିଛନ୍ତି। ଏପଟେ କୃଷ୍ଣ ଆଉ ଅର୍ଜୁନ ରହିଲେ। ଶର ଆସୁଛି ପାଖ ପାଖେ। ଅର୍ଜୁନ, କିଛି ପ୍ରୟୋଗ କର। ଅର୍ଜୁନ କିଛି ତ ତାଙ୍କ ଅବସ୍ଥା ନାହିଁ, ପ୍ରୟୋଗ କ'ଣ କରିବେ? ଭଗବାନ ଦେଖିଲେ ୟାଙ୍କୁ କହି କିଛି ଲାଭ ନାହିଁ। ଚକ୍ରକୁ ଆଜ୍ଞା ଦେଲେ, ଶର କାଟିଦେ। ଚକ୍ର ଶର କାଟିଦେଲା, ସବୁ ନର୍ମାଲ ହେଇଗଲା। ଭୀଷ୍ମ ରଥରୁ ଡେଇଁ ପଡ଼ିଲେ। ଡେଇଁକି ଯାଇକି ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲେ। କହିଲେ, ଯଦି ବଞ୍ଚିବାକୁ ଚାହୁଁ, ପାଣ୍ଡବଙ୍କ ଶରଣ ନେ, ନହେଲେ ବଞ୍ଚିପାରିବୁନି। ନା, କାହିଁ, ଆପଣ ଏମିତି କାହିଁ କହୁଛନ୍ତି? ନା, ଆଜି ଯେଉଁ ଶର ପ୍ରୟୋଗ କରିଥିଲି, ପ୍ରଥମେ କୃଷ୍ଣ ଅର୍ଜୁନକୁ ମାରିଥାନ୍ତା, ପାଣ୍ଡବ ବାହିନୀକୁ ମାରିଥାନ୍ତା, ତାଙ୍କର ସକଳ ସପୋର୍ଟରକୁ ମାରିକି ପଳେଇ ଆସିଥାନ୍ତା। ସେ କେବଳ ଚକ୍ରରେ ନିବାରିତ ହେବେ, ଆଉ କୋଉଥିରେ ହେବନି। ସେଥିରୁ ଦୁର୍ଯ୍ୟୋଧନ ଅପସେଟ୍ ହେଇଗଲେ। ଅପସେଟ୍ ହେଇକିରି ଯାଇକିରି ଭୀଷ୍ମଙ୍କୁ କହିଲେ, କ'ଣ ହେଲା? ନା, ଭୀଷ୍ମ କହିଲେ, ଏମିତି ଏମିତି ଘଟିଛି, ଚକ୍ର ଦ୍ୱାରା ହେବନି। ନା, ତାହେଲେ ଯିବା ବଳରାମକୁ କହିବା। କାରଣ ବଳରାମକୁ କୁହାହେଇଥିଲା, ଯଦି ସେ କେବେ, ବଳରାମ କହିଥିଲେ, ଯଦି କୃଷ୍ଣ ପ୍ରୟୋଗ କରନ୍ତି ଦେବଶର, ମୋତେ ଡାକିବ, ମୁଁ ପଳେଇ ଆସିବି, ମୁଁ ଯୁଦ୍ଧ କରିବି ତମ ସହ। ସାଙ୍ଗେ ସାଙ୍ଗେ ଯାଇକିରି ବଳରାମକୁ କୁହାହେଲା। SMS Balaram କଲେ କି ବଳରାମ ଆସିଲେ। ବଳରାମ ଭୟଙ୍କର ରାଗିକିରି ଆସିଲେ। ସେ କୁହା ବର୍ଣ୍ଣନା କରାହେଇଛି, ସେ ତାଙ୍କର ହଳକୁ ବୁଲେଇ ବୁଲେଇକି ଆସିଲେ। ଯେମିତି ବୁଲେଇ ବୁଲେଇକି ଆସିଲେ, ଭୀମ ଉଠି ପଡ଼ିଲା ଠିଆ ହେଇକିରି, ଗଦାକୁ ବୁଲେଇବାକୁ ଆରମ୍ଭ କଲା। କୃଷ୍ଣ କହିଲେ, ଇଡ଼ିଏଟ୍ ଫିଡ଼ିଏଟ୍ ଶୋଧିକିରି ତା ହାତରୁ ଗଦା କାଟିଦେଲେ, ଫୋପାଡ଼ି ଦେଲେ। କହିଲେ, ଯାହାଙ୍କର କୋଟିଏ ସିଂହର ବଳ, ତାଙ୍କ ଆଗରେ ଗଦା ବୁଲଉଛୁ? ନା, ସେ କେମିତି ଶତ୍ରୁ ପକ୍ଷରେ ରହିଲା? ନା, ଚୁପ୍, ମୁଁ ଯାହା କହୁଛି କର। ଆଗ ଶୋଇଯାଅ ସମସ୍ତେ, ଗଡ଼ ଖାଲି। ଗଡ଼ ଖାଲି ମାନେ ଲମ୍ବ ହେଇକି ପଡ଼ିଯାଅ। ଲମ୍ବ ହେଇକି ସବୁ ପଡ଼ିଗଲେ। ନା, କୃଷ୍ଣ କେବଳ ଠିଆ ହେଲେ। କହିଲେ, ଭାଇ, କ'ଣ ହେଲା? କାହିଁ ଏମିତି କରୁଛନ୍ତି? ନା, ତୁ କାହିଁକି ଅସ୍ତ୍ର ଧରିଲୁ? ନା, ମୁଁ ଅସ୍ତ୍ର ଧରିଲି? ମୁଁ ତ ଅସ୍ତ୍ର ଧରିନି। ନା, ଅସ୍ତ୍ର ଧରିନୁ? ଦୁର୍ଯ୍ୟୋଧନ ଖବର ଦେଲା ମୋତେ। କହିଲେ, ଚାଲ ପଚାରିବା, କିଏ ଦେଖିଛି? ଏତେ ବଡ଼ ଯୁଦ୍ଧରେ ମୁଁ ଅସ୍ତ୍ର ଧରିଛି, କେତେ ଜଣ ଦେଖିଥିବ? ନା, ହଁ। ସମସ୍ତେ ଗଲେ, ଯାଇକି ପଚାରିଲେ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ କହିଲା, ମୁଁ ଜାଣିନି, ମୁଁ ଖବର ପାଇଲି, ମୋତେ ଭୀଷ୍ମ କହିଲେ। ସେଠି ଯାଇକି ଆଉ କାହାକୁ, ଶଲ୍ୟକୁ ପଚାର, ଶଲ୍ୟ ମିଛ କହିବେନି। ଶଲ୍ୟ କହିଲା, ମହାଭାରତ ଯୁଦ୍ଧରେ ମିଛ କାହିଁ କହିବି? ମୁଁ ଜମା ବି ଦେଖିନି କୃଷ୍ଣ ଅସ୍ତ୍ର ଧରିବା। ସେଥିରୁ ତାପରେ କହିଲେ, ଦ୍ରୋଣକୁ ପଚାରିଲେ। ଦ୍ରୋଣ କହିଲେ, ମୁଁ ଜାଣିଛି, କିନ୍ତୁ କୃଷ୍ଣ ଅସ୍ତ୍ର ଧରିବା କେବେ ଦେଖିନି। ମୁଁ ଏଇ ଯୁଦ୍ଧ କରିକି ବସିଛି, ଯୁଦ୍ଧରେ ଭଲ କି ମନ୍ଦ କ'ଣ ହବ, ମିଛ କାହିଁ କହିବାକୁ ଯିବି ଧର୍ମ ଯୁଦ୍ଧରେ? କାହାକୁ ପଚାରିବେ, କାହାକୁ ପଚାରିବେ? ସେଠୁ କହିଲେ, ଠିକ୍ ଅଛି, ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କୁ ବି ପଚରାଯାଉ। ଭୀଷ୍ମକୁ ପଚାରିଲେ, ଭୀଷ୍ମ, ତମେ ଦେଖିଛ କୃଷ୍ଣ ଅସ୍ତ୍ର ଧରିବା? ସେ କହିଲେ, ଆଜ୍ଞା, ମୁଁ ଦେଖିନି। ଦେଖିନି କହିଲ କମତି? ନା ଆଜ୍ଞା, ମୁଁ ଯେଉଁ ଶର ପ୍ରୟୋଗ କଲି, ତାହା ନିଶ୍ଚୟ ଭାବରେ କୃଷ୍ଣ ଅର୍ଜୁନକୁ ମାରିଥାନ୍ତା, ପାଣ୍ଡବ ବାହିନୀକୁ ମାରିଥାନ୍ତା ଏବଂ ସେ କେବଳ ଚକ୍ର ଦ୍ୱାରା ନିବାରିତ। ଆଉ ଚକ୍ର ଦ୍ୱାରା ଯଦି ନିବାରିତ, ସେଥିପାଇଁ ଆମେ ଜାଣିଲୁ ଯେ କୃଷ୍ଣଙ୍କ ଛଡ଼ା ଆଉ କେହି କରିପାରିବେନି। କୃଷ୍ଣ ହିଁ ଚକ୍ର ଧରନ୍ତି। ସେଥିରୁ ଚୁପ୍ କରି ବଳରାମ ରାଗିକିରି ଚାହୁଁଛନ୍ତି କୃଷ୍ଣ ଆଡ଼ୁ। କୃଷ୍ଣ କହିଲେ, ଭାଇ, କ'ଣ ଜାଣିନ? ମୁଁ ଅର୍ଜୁନ କ'ଣ କରେ? ସମୟ ସମୟରେ ମୋ ଅସ୍ତ୍ର ଶସ୍ତ୍ର ନେଇ ବ୍ୟବହାର କରେ। ଆଉ ସୁଭଦ୍ରା ହରଣ ବେଳେ ଦେଖିଛ, ମୋଠୁ କେମିତି ଅସ୍ତ୍ର ନେଇଗଲା ଆଉ ମୁଁ କିଛି କରିପାରିଲିନି। ତ ଭାରି ରାଗିଗଲେ କୃଷ୍ଣ। ଆଉ ଭୀଷ୍ମଙ୍କର କ'ଣ କଲେ ନା, ଚୁଟି ଧରିକି ଝିଙ୍କି ଆଣିଲେ। ମହାଭାରତରେ ବର୍ଣ୍ଣନା ଅଛି ରଥ ଉପରୁ। ହଁ, ବଳରାମ ଧରିକି ଚୁଟି ଧରିକି ଝିଙ୍କି ଆଣିଲେ। ଝିଙ୍କି ଆଣି କହିଲେ, ଏଇଠି ଏଇଠି ତତେ ମାରିବି। ସେଥିରୁ ଇଏ କହିଲେ, କୃଷ୍ଣ କହିଲେ, ଭାଇ, ତାଙ୍କୁ ଛାଡ଼ିଦିଅ, ଅପତ୍ରିକ ଲୋକ, ଭୁଲ କରିଦେଇଛନ୍ତି, କହିଛନ୍ତି ଆଉ ଛାଡ଼ିଦେଲେ। ତାପରେ ଚୁପ୍ କରି ବଳରାମ କ'ଣ କଲେ? ଦୁର୍ଯ୍ୟୋଧନକୁ ଡାକିଲେ। କହିଲେ, ଭାଇ ଭାଇ ଭିତରେ କଜିଆ କାହିଁ କରୁଛ? ସେ କହିଲେ, ଆପଣ କ'ଣ ଓକିଲାତି କରିବାକୁ ଡାକିଥିଲେ ଏଠି? ଆପଣଙ୍କୁ ଡାକିଥିଲି ସମାଧାନ କରିବା ପାଇଁ। ବଳରାମ ଟିକେ ଟିକେ ରାଗିଯାଆନ୍ତି। ରାଗି କୃଷ୍ଣଙ୍କୁ କହିଲେ, ମୁଁ ଜାଣିଛି ତୁ ଅସ୍ତ୍ର ଧରିଛୁ ଏବଂ ଧରିବୁ ମଧ୍ୟ। ମୁଁ ରହିଲେ ଏଠି ଡିଷ୍ଟର୍ବ ହବ, ମୁଁ ଚାଲିଯାଉଛି ତପସ୍ୟା କରିବା ପାଇଁ। ବଳରାମ ଚାଲିଗଲେ। ଯୋଉଠି ଏଠି କ'ଣ ହେଉଛି, ଆମେ ପରେ ପଢ଼ିବା ଗୋଟେ ବିଷୟ। ଯୋଉଠି ଭଗବାନଙ୍କ ପ୍ରେଜେନ୍ସକୁ ଜଣେ ଆଶ୍ରୟ କରିଥିବ। ଭଗବାନଙ୍କ ଉପସ୍ଥିତି କି ଯେତେ ବିପରୀତ ଅବସ୍ଥା ଦେଖାଯାଉ ନା କାହିଁକି, ସେ will come out of it. ଆମେ କ'ଣ କରୁ? ଆମେ ଭଗବାନଙ୍କ ଉପସ୍ଥିତିକୁ ଆଶ୍ରୟ କରୁନି। ଆମ ଆଇଦର ନିଜ ଶକ୍ତି ସାମର୍ଥ୍ୟ କିମ୍ବା ଆମର ଦୁର୍ବଳତାକୁ ଆମେ ଆଶ୍ରୟ କରୁ। ଆମର ଦୋଷ, ଆମର ସଦ୍ଗୁଣକୁ ଆଶ୍ରୟ କରୁ କିମ୍ବା ଦୁର୍ଗୁଣକୁ ଆଶ୍ରୟ କରୁ। ଆମେ ତା ଦ୍ୱାରା ଗର୍ବିତ ହେବାକୁ ଆରମ୍ଭ କରୁ। ତେଣୁ ଆମର ଅସୁବିଧା ହୁଏ। ଆମେ ତାଙ୍କ ଚରଣ ଧରୁନି। ଅର୍ଜୁନଙ୍କର କ'ଣ ଥିଲା? ଅର୍ଜୁନ ସବୁବେଳେ ଆରମ୍ଭରୁ ସେ ଯାହା କୃଷ୍ଣ କହିବେ, ତାକୁ ସେ କାର୍ଯ୍ୟରେ ପରିଣତ କରିବେ। କହିଛନ୍ତି, Arjuna was a heroic nature, if ever there was one. ଯଦି ଜଣେ କିଏ ହିରୋ ଥାନ୍ତି ମହାଭାରତରେ, ଅର୍ଜୁନ ହେଉଛନ୍ତି ସିଏ। Still, what one remarks in him is his representative character. That is to say, he is an average man. ସାଧାରଣ ଭାବରେ ଦେଖିବାକୁ ଗଲେ ଅର୍ଜୁନ ଏକ ସାଧାରଣ ମଣିଷ। ସାଧାରଣ ମଣିଷର ପ୍ରକୃତି ତାଙ୍କ ପାଖରେ ଅଛି। Only the strength and weakness are perhaps stressed, intensified in him. ତାଙ୍କ ପାଖରେ ଦୋଷ, ଦୁର୍ବଳତା ବା ବଳ ସବୁ ଗୁଡ଼ାକ ମ୍ୟାକ୍ସିମମ୍ ଅବସ୍ଥା ରହିଛି। ଦୋଷ ଦୁର୍ବଳତା ବହୁତ ରହିଛି, ବଳ ବି ବହୁତ ରହିଛି ଅର୍ଜୁନଙ୍କ ପାଖରେ। He is a hero, to be sure. We must remember also the other condition that a spiritual aspect is to fulfill. ନାନ୍ୟମନ୍ୟତା ବଳହୀନେନ ଲଭ୍ୟ ନ ମମତା ବଳହୀନେନ ଲଭ୍ୟ ନା, ସରି, ନାୟ ଆତ୍ମା ବଳହୀନେନ ଲଭ୍ୟ। ଯେଉଁମାନେ ଦୁର୍ବଳ, ଆମେ ପକ୍ଷକୁ ଯେ we must remember also the other condition that a spiritual aspirant is to fulfill. କେତେ ଗୁଡ଼ାକ ସର୍ତ୍ତ ରହିଛି ଯେ ଆଧ୍ୟାତ୍ମିକ ଆସ୍ପୃହାବନ୍ତ ବ୍ୟକ୍ତି ତାକୁ ପୂରଣ କରିବା ଦରକାର। ପୂରଣ ସେ କରୁଥିବ। ସେଗୁଡ଼ା ହେଉଛି କ'ଣ? ନାୟ ଆତ୍ମା ବଳହୀନ ଲଭ୍ୟ। ଆତ୍ମା କେବେ ଦୁର୍ବଳ ଲୋକଙ୍କ ପାଖରେ ଆସେନି। ଦୁର୍ବଳ ଇନ୍ ଅଲ୍ the respect, କେବଳ ଫିଜିକାଲ ଦୁର୍ବଳ ନୁହେଁ, ମେଣ୍ଟାଲ, ଭାଇଟାଲ ସବୁ ଦୁର୍ବଳ ପାଖରେ ଆସେନି। ନାୟ ଆତ୍ମା ବଳହୀନ ଲଭ୍ୟ। But that did not immune him to the normal reaction of a normal man. କିନ୍ତୁ ସାଧାରଣ ବ୍ୟକ୍ତି, ସାଧାରଣ ଅବସ୍ଥାରେ ସେ ରହିଥିଲେ। On the contrary, ଅନ୍ୟ ପକ୍ଷରେ, the reactions were specially strong and violent. ତାଙ୍କ ଭିତରେ ପ୍ରତିକ୍ରିୟା ବିଶାଳ ଥିଲା, ଭୟଙ୍କର ଥିଲା। Necessary indeed to bring out the whole implication of the spiritual crisis. ଗୋଟେ ଆଧ୍ୟାତ୍ମିକ ସଙ୍କଟର ଅବସ୍ଥା ଆସିଯାଇଥିଲା। କୃଷ୍ଣଙ୍କର ଯୋଉ ଭିଜନ, ମୁଁ କହିଥିଲି କୃଷ୍ଣଙ୍କ ଭିଜନ ବିଷୟରେ, କୃଷ୍ଣଙ୍କର ଡିସାଇଡ୍ କଲେ ହବ ବୋଲି ଯୁଦ୍ଧ। କାଳେ କିଏ କ'ଣ ଅସୁବିଧା ସୃଷ୍ଟି କରିବ, ସବୁ ଦୂର କରିଦେଲେ। ତାଙ୍କର ଯୋଉ ଯୁଦ୍ଧ ନ ହବ ବୋଲି ସବୁଠୁ ରିମାର୍କେବଲ ହେଉଛି ଯେ ଅନ୍ୟ ଛୋଟ ଛୋଟ କେତେ ଘଟଣା ଛାଡ଼ିକିରି, ସେ ପଡ଼ା ମାଗିବାକୁ ଯାଉଛନ୍ତି ଦୁର୍ଯ୍ୟୋଧନ ପାଖକୁ, ତାକୁ ଯୁଧିଷ୍ଠିର ପଠାଉଛନ୍ତି। କିନ୍ତୁ କୃଷ୍ଣଙ୍କର ପ୍ଲାନ୍ ହେଉଛି କି ଯେମିତି ଦୁର୍ଯ୍ୟୋଧନ ପଡ଼ା ଜମା ନ ଦେବ, କୌଣସି ଜିନିଷ ଜାଗା ନ ଦେବ, ଯୁଦ୍ଧଟା ନିଶ୍ଚୟ ହେବ। ଯୁଧିଷ୍ଠିରଙ୍କ ପାଖକୁ ଗଲେ, ଯୁଧିଷ୍ଠିରଙ୍କୁ କହିଲେ। ଯୁଧିଷ୍ଠିର କହିଲେ, "ହଁ, ମୁଁ ଯିବି, ତୁମେ ଯାଅ।" ନା, ଯଦି ସେ କହିଲେ, ଯଦି ସେ ନ ଦେବ, ମୁଁ ନିଶ୍ଚୟ ଯୁଦ୍ଧ କରିବି। କହିଲେ, ଭାଇର ଯେଉଁ ସ୍ନେହ ମୋର ଥିଲା, ସ୍ନେହ ମୋର କଟିଯିବ, ମୁଁ ନିଶ୍ଚୟ ଯୁଦ୍ଧ କରିବି। ଯୁଧିଷ୍ଠିରଙ୍କୁ ଏମିତି ଭାବରେ ସେ ମହାଭାରତରେ କହିଛନ୍ତି, ଯୁଧିଷ୍ଠିରଙ୍କ ଭଳିଆ ଲୋକ ରାଗିକି କହିଛି, "ମୁଁ ନିଶ୍ଚୟ ଯୁଦ୍ଧ କରିବି।" ଯାଇଛନ୍ତି ଭୀମ ପାଖକୁ, ଭୀମ ବି କହିଛନ୍ତି, "ମୁଁ ନିଶ୍ଚୟ ଯୁଦ୍ଧ କରିବି କି ଟିକେ ବି ମୋତେ ଏପଟ ସେପଟ କରନି ଆଉ ଏମିତି କୁହ ଯେମିତି ଭାବରେ ମୁଁ ଯୁଦ୍ଧ କରିବି, ଯୁଦ୍ଧ ହବ।" ସବୁଠୁ ମଜା ହେଉଛି ସମସ୍ତେ ଅର୍ଜୁନ ପାଖରେ କହିଛନ୍ତି, ସମସ୍ତଙ୍କ ପାଖରେ କହିଛନ୍ତି, ଦ୍ରୌପଦୀଙ୍କ ପାଖରେ ଯାଇକି କୃଷ୍ଣ ଠିଆ ହେଉଛନ୍ତି। ଏସବୁ କେତେବେଳେ ହେଉଛି? ରାତି ଅଧରେ ସବୁ ହେଉଛି। ରାତି ଅଧରେ ସମସ୍ତଙ୍କ ପାଖକୁ ଯାଇକି ପଚାରୁଛନ୍ତି। ଦ୍ରୌପଦୀଙ୍କ ପାଖକୁ ଯାଉଛନ୍ତି। ଦ୍ରୌପଦୀ ଯେମିତି ଶୁଣିଲେ ଯେ କୃଷ୍ଣ ଯାଉଛନ୍ତି ପଡ଼ା ମାଗିବା ପାଇଁ ଏବଂ ଯୁଦ୍ଧ ନହବା ସକାଶେ ପଡ଼ା ଦେବା ପାଇଁ କହୁଛି। ପଡ଼ା ମାନେ ଭିଲେଜ ବା ବଡ଼ ବଡ଼ ଜାଗା, ଯାହାକୁ ଯେଉଁଥିରେ ରହିବେ ସେମାନେ। ପାଞ୍ଚ ପଡ଼ା, ପାଞ୍ଚଟା ତାଲୁକାରେ ରହିବେ, ତାହେଲେ ଆଉ ଯୁଦ୍ଧ ହେବନି, ପାଖକୁ ଯିବେନି। ଦ୍ରୌପଦୀ ସେନ୍ସଲେସ୍ ହେଇ ପଡ଼ିଗଲେ। ଦ୍ରୌପଦୀ ସେନ୍ସଲେସ୍ ହେଇ ପଡ଼ିଗଲେ। ପାଣି ଫାଣି ଛାଙ୍କି ଦେଖିକି 108 ଆମ୍ବୁଲାନ୍ସ ଡାକିଲେ, ଆସିଲେ। ଦେଖିଲା ବେଳକୁ ଦ୍ରୌପଦୀ କହିଲେ, "ମା, ତୁ ତ ବିଶାଳ, ତ ଅଗ୍ନିରୁ ସମ୍ଭୂତା।" କୃଷ୍ଣ କହୁଛନ୍ତି, "ତୁ ତ ଅଗ୍ନିରୁ ସମ୍ଭୂତା, ତମେ ଏମିତି କ'ଣ ଅବସ୍ଥା?" ନା, "ତୁମେ ଦେଖିପାରୁନ ମୋ ମୁଣ୍ଡ ବାଳ ଅବସ୍ଥା କ'ଣ ହେଇଛି ଆଉ ମୋତେ ଯେଉଁ ରକମ ଅପମାନ ଦେଇଛନ୍ତି? ତୁମେ କ'ଣ ଭାବୁଛ ଯେ ଯଦି ସେମାନେ ପଡ଼ା ଯୁଧିଷ୍ଠିର ଦେଇଦେବେ, ଇଏ ଦୁର୍ଯ୍ୟୋଧନ ଦେଇଦେବେ, ତ ମୋ ମୁଣ୍ଡ ବାଳ ଆଜ୍ it is ରହିବ? ଏଇଟା କ'ଣ ଠିକ୍ ହବ?" କହିଲେ କୃଷ୍ଣ, "ମୁଁ ତମକୁ ଗୋଟେ କଥା କହୁଛି। ଏମିତି ପଡ଼ା ମାଗିବ ଯାହାକୁ ଦୁର୍ଯ୍ୟୋଧନ ଜମା ଦେବେନି। ତାପରେ ସବୁ ବର୍ଣ୍ଣନା କରାହେଇଛି। ସେ ନାଁ ଗୁଡ଼ାକ ମନେ ପଡ଼ୁନି ହଠାତ୍। ଇନ୍ଦ୍ରପ୍ରସ୍ଥ ତା ଦେହରୁ ଗୋଟେ। କହିଲେ, ପ୍ରଥମ କଥା, ଏମିତି ଗୋଟେ ପଡ଼ା ମାଗ, ଗୋଟିଏ ପଡ଼ା, ଯେଉଁ ପଡ଼ାରେ ସୂର୍ଯ୍ୟ ନଥିବେ, ସେ ପଡ଼ାକୁ ସୂର୍ଯ୍ୟ ଆଲୋକିତ କରୁନଥିବେ। ମାନେ ସୂର୍ଯ୍ୟ କିରଣ ଯେଉଁ ଯାଏ ପଡ଼ିଥିବ, ସେ ହେଉଛି ଗୋଟିଏ ପଡ଼ା। ଏମିତି ଗୋଟେ। ସେକେଣ୍ଡ ହେଲେ ବର୍ଷା ଯେଉଁ ଜାଗାରେ ନିଶ୍ଚୟ ହେଉଥିବ, ବର୍ଷା ନ ହେଉଥିବ। ସବୁ ଜାଗାରେ ପ୍ରାୟ ବର୍ଷା ହେଉଛି। ସୂର୍ଯ୍ୟ ନଥିବେ, ବର୍ଷା ହେଉନି, ଏମିତି ସବୁ ଗୋଟେ ପରେ ଗୋଟେ। ପବନ ଯେଉଁ ଜାଗାରେ ବହୁ ନଥିବ, ପବନ ନଥିବ ଯେଉଁ ଜାଗାରେ, ପବନ ନାହିଁ କେଉଁ ଜାଗାରେ, ଏମିତି ପାଞ୍ଚଟା ପଡ଼ା ସେ କହିଲେ। ତାପରେ ଯମପ୍ରସ୍ଥ ଗୋଟେ। ଯମପ୍ରସ୍ଥ, ଯେଉଁଠି ଯମର ମୂଳରୁ ପ୍ରବେଶ ନଥିବ। ପୃଥିବୀରେ ସବୁବେଳେ ଯମର ପ୍ରବେଶ ଅଛି। ଏ କହିଲେ, ଦ୍ରୌପଦୀ ସବୁ କହିଲା ପରେ କୃଷ୍ଣ କହିଲେ ଯେ ରହିବ କୋଉଠି ଲୋକ କୌରବମାନେ? ଏ ସବୁ ପଡ଼ା ମାଗି ନେଇଗଲୁ ନା, ସେମିତି କଲେ ଯୁଦ୍ଧଟା ହବ। ସମସ୍ତଙ୍କ ଭିତରେ କନଭିକ୍ସନ ନେଇ ଆସିଲେ କୃଷ୍ଣ। ଅଦ୍ଭୁତ, କୃଷ୍ଣଙ୍କର ଚମତ୍କାର ଭାବରେ ଭୂମିକା ସବୁଆଡ଼ୁ ନେଇ ଆସିଲେ ଯେ ଭାବରେ ଯୁଦ୍ଧଟା ନିଶ୍ଚୟ ହବ ଏବଂ ଯୁଦ୍ଧ ହେଲେ ତାଙ୍କର ଯେଉଁ ଇଚ୍ଛା ସେ ପୂରଣ ହବ। ଆମେ ପରେ ଦେଖିବା ଯୁଦ୍ଧର କାହାଣୀ ଗୁଡ଼ାକ, ସବୁ ଅଦ୍ଭୁତ କାହାଣୀ ସବୁ ଅଛି, କେମିତି ଭାବରେ ଯୁଦ୍ଧ ହେଇଛି, କେମିତି ଭାବରେ କାର୍ଯ୍ୟ ହେଇଛି। ଏଇ ଭାବରେ ଆଉଟ୍ ଅଫ୍ the କର୍ସ ବା ଧ୍ୱଂସର ପାଉଁଶ ଭିତରୁ ଏକ ନୂଆ ବସ୍ତୁ ବାହାରି ଆସିବାକୁ ଚେଷ୍ଟା କରିଛି। ଭଗବାନ ହେଉଛନ୍ତି ତା ପଶ୍ଚାତରେ ରହିଛନ୍ତି।